ସେ କହୁଥିଲେ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି। ଗାନ୍ଧୀଜୀଙ୍କ ସହ ମତ ପାର୍ଥକ୍ୟ ହେବାକୁ ସେ ଜାତୀୟ କଂଗ୍ରେସ ସଭାପତି ପଦ ତ୍ୟାଗ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଇଂରେଜ ସରକାର ତାଙ୍କୁ ନଜରବନ୍ଦୀ କରି ରଖିଥିଲେ, କିନ୍ତୁ ସେ ସ୍ୱନ୍ଦ ଦେଶରେ ଭାରତ ଛାଡ଼ି ଜର୍ମାନକୁ ଚାରି ଯାଇଥିଲେ। ସେଠାରୁ ଜାପାନ ଏବଂ ପରେ ସିଙ୍ଗାପୁର ଯାଇ ଆଜାଦ ହିନ୍ଦ ପୌଲ ନାମରେ ଏକ ସୈନ୍ୟ ବାହିନୀ PNS ଗଠନ କରି ଇଂରେଜମାନଙ୍କ ସହ ଯୁଦ୍ଧ କରିଥିଲେ। ଏପରି ଆସାମର କହିବା ଯାଏ ଅଗ୍ରସର ହୋଇ ଭାରତର ସ୍ୱାଧୀନ ପତାକା ଉଡ଼ାଇଥିଲେ। ବିଶ୍ୱଯୁଦ୍ଧରେ ଜର୍ମାନ ଓ ଜାପାନ ପରାସ୍ତ ହେବ ପରେ ତାଙ୍କର ସଭ୍ୟମାନେ ସୈନ୍ୟମାନେ ବନ୍ଦୀ ହେଲେ। ତେଣୁ ସୁଭାଷ ବୋଷ ସିଙ୍ଗାପୁରକୁ ଜାପାନ ଯାଉଥିବା ବେଳେ 1845ରେ ଫର୍ମୋଜାଠାରେ ଉଡ଼ାଜାହାଜ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଏ। ତାଙ୍କ ମୃତ୍ୟୁ ଘଟଣା ଏପରି ରହସ୍ୟଭୂତ